Welcome to my YouTube channel Priya's Kitchen। ଆଜି ଆମେ ଗୋଟେ ନୂଆ ରେସିପି କରିବା, ଯେଉଁଟାକି ହେଉଛି କଦଳୀ ଭଣ୍ଡା ରେସିପି। କଦଳୀ ଭଣ୍ଡା, କଦଳୀ ଭଣ୍ଡା, କଦଳୀରେ ଆମେ ବେସିକାଲି ସବୁ ପାର୍ଟ ଆମେ ଖାଇଦେଉ। ଏମିତି କଦଳୀ ବି ଖାଉ, କଦଳୀ ଭଣ୍ଡା ଖାଉ, ତା ସହିତ ମଞ୍ଜା ବି ଆମର ହୁଏ। ମୁଁ ତା'ର ଆଉ ଗୋଟେ ପାର୍ଟ ନିଶ୍ଚିନ୍ତ ଆଣିବି ଆପଣମାନଙ୍କ ପାଇଁ। ତ ଫାଷ୍ଟ ଦେଖନ୍ତୁ, ମୁଁ ଫୁଲକୁ ଏମିତି ଛଡ଼େଇକି, ଏମିତି ଫୁଲ ଛଡ଼େଇ ଦେବା। ଫୁଲକୁ ଛଡ଼େଇଲା ପରେ ଆମେ କ'ଣ କରିବା ନା, ତା ଭିତରେ ଗୋଟେ ଧଳା ଧଳା ଟାଇପ୍ର ଥାଏ, ଆପଣମାନେ ଦେଖିପାରୁଥିବେ, ସେଟାକୁ ଭଲସେ ଛଡ଼େଇ ଦେବେ। ତାପରେ ଆମେ କ'ଣ କରିବା ନା, ଫୁଲକୁ ପାଣିରେ ପକାଇଦେବା। ପାଣିରେ ପକାଇ ସାରିଲା ପରେ ଆମେ କ'ଣ କରିବା କି, ଆମେ ସେଟାକୁ ଭଲସେ ଚୁନ ଚୁନ କରି କାଟିଦେବା। କାଟି ସାରିଲା ପରେ ଆମେ ତାକୁ ପୁଣି ଥରେ ପାଣିରେ ପକାଇ, ଜଷ୍ଟ ପାଣିରେ ପକାଇ ଆମେ ଭଲସେ ହାତରେ ଭଲସେ, ମୁଁ ଯେମିତି ଚିପୁଡ଼ୁଛି ଆପଣମାନେ ଦେଖିପାରୁଛନ୍ତି। ତ ଗରମ ପାଣି ବସାଇ ଦେଇଥିବା, ସେ ଗରମ ପାଣିରେ ପକାଇଦେବା। ପକାଇକି ଫୁଟେଇଦେବା। ଫୁଟେଇବା କେମିତି ନା, ଗରମ ପାଣିରେ ଆମେ ପକାଇଦେବା। ପକାଇ ସାରିଲା ପରେ କ'ଣ କରିବା? ଲୁଣ ଆଉ ହଳଦୀ। ବେସିକାଲି ସମସ୍ତେ ତ ଜାଣିଥିବେ କେମିତି ରୋଷେଇ ହୁଏ, କହିବାକୁ ପଡ଼ିବନି, ତଥାପି ଗୋଟେ ପ୍ରୋସେସ୍ ଅନୁସାରେ ମୁଁ କହୁଛି। ତ ଲୁଣ ହଳଦୀ ଆମେ ପକାଇଦେବା। ଲୁଣ ହଳଦୀ ପକାଇ ସାରିଲା ପରେ ଆମେ ତାପରେ କ'ଣ କରିବା ନା, ଗୋଟେ ଘୋଡ଼ଣୀରେ, ହଁ, ଟିକେ ଆମେ ମିକ୍ସ କରିଦେବା। ଲୁଣ ହଳଦୀ ପକାଇକି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ କ'ଣ କରିବା? ତାକୁ ଘୋଡ଼ଣୀରେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଆମେ ତାକୁ 10 କି 10ରୁ 15 ମିନିଟ୍ ଦେବା। ଦେଖିବେ ତ ଜଣା। ତାପରେ ଆମେ କ'ଣ କରିବା ନା, ବାଟିବା ପାଇଁ ନେବା କିଛି ଅଦା, ପିଆଜ, ରସୁଣ, ଲଙ୍କା, ଆପଣମାନେ ଦେଖିପାରୁଥିବେ ଏଇଠି। ଆଉ ତାପରେ ଆମର, ମୁଁ ଶିଳରେ ବାଟେ। ଆକ୍ଚୁଆଲି ମୋତେ ଶିଳରେ ବାଟିଲେ ବହୁତ ପସନ୍ଦ, ସେଥିପାଇଁ। ଆଉ ମୁଁ ଆଳୁ କ'ଣ କରିଥିଲି ନା, ସିଝା ଆଳୁ ନେଇଛି ଏଠି। ଆପଣମାନେ କଞ୍ଚା ଆଳୁ ବି ନେଇପାରିବେ, ନେଇକି ଭାଜି ପକାଇ ପାରିବେ ଆପଣଙ୍କ ଚଏସ୍ ଅନୁସାରେ। ମୁଁ ଚୁଲିରେ କରିବି, ପ୍ରଥମରୁ ଆପଣମାନଙ୍କୁ କହିଥିଲି। ତ ଏବେ ମୁଁ ଚୁଲିରେ କରୁଛି, ଦେଖନ୍ତୁ ଆପଣମାନେ। ପ୍ରଥମେ ଆମେ ଅଳ୍ପ ତେଲ ପକାଇବା। ତେଲଟା ବେଶୀ ଖାଇଲେ ଭଲ ନୁହେଁ, ତ ଆମ ନିଜ ଦେହ ପାଇଁ ଯେମିତି ଭଲ ହେବ, ସେମିତି ଆମେ ଅଳ୍ପ ତେଲ ପକାଇବା। ଅଳ୍ପ ତେଲ ପକାଇଲେ ତେଲଟାକୁ ଟିକେ ତାତିବାକୁ ଦେବା। ଯେତେବେଳେ ତାତିଯିବ ତେଲ, ଆମେ ଖାଲି ଜିରା ଟିକେ ପକାଇଦେବା। ଜିରା ପକାଇ ସାରିଲା ପରେ କ'ଣ କରିବା? ଆମେ କିଛି ତା ଦେହରେ କଞ୍ଚା ଲଙ୍କା, ଆପଣଙ୍କ ପାଖରେ ଥିଲେ ଆପଣ ପକାଇବେ, ନାଇଁ ତ ଚଳିବ, କିଛି ଅସୁବିଧା ନାହିଁ। ପିଆଜ ପକାଇବା। ପିଆଜ ପକାଇକି ଆମେ କ'ଣ କରିବା? ଟିକେ ତାକୁ ଛାଡ଼ିଦେବା କିଛି ସମୟ, କାହିଁକି ନା ପିଆଜଟା କଞ୍ଚା ଥାଏ। ଆମେ ତାକୁ ଛାଡ଼ିଦେଲା ପରେ ସେ କ'ଣ ଟିକେ ବ୍ରାଉନ୍ କଲର୍ ଆସିଯାଏ। ତା'ର କଲର୍ଟା ଟିକେ ବ୍ରାଉନ୍, ଆମେ ଯେଉଁ କାଠ କଲର୍ ଟାଇପ୍ର କହୁ, ସେଇ ଟାଇପ୍ର ଟିକେ ଆସିଯାଏ। ତ ତାକୁ ଆମେ ଛାଡ଼ିଦେବା କିଛି। ହଁ, ଆଉ ଗୋଟେ କଥା, ଟିପ୍ସ ଗୋଟେ ମନେ ରଖନ୍ତୁ କି ଆପଣ ଯେତେବେଳେ ପିଆଜ ଭାଜିବେ ନା, ଟିକେ ଲୁଣ ପକାଇଥିବେ। ଲୁଣ ପକାଇଦେଲା ଫଳରେ କ'ଣ ହେବ ନା, ପିଆଜଟା ଜଲ୍ଦି ଟିକେ ବ୍ରାଉନ୍ କଲର୍ ହେଇ ଆସିବ, ଆପଣଙ୍କୁ ଆଉ ବେଶୀ ସମୟ ୱେଟ୍ କରିବା ପାଇଁ ପଡ଼ିବନି। ତାପରେ ମୁଁ କ'ଣ କଲି ନା, ମସଲା ଗୁଣ୍ଡ ଯେଉଁ ବାଟିଥିଲି, ଜିରା, ଅଦା, ରସୁଣ, ତାକୁ ପକାଇଥିଲି। ପକାଇକି ଆମେ କିଛି ସମୟ ତାକୁ ଟିକେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରି ଛାଡ଼ିଦେବା। ଆପଣମାନେ ଦେଖୁଛନ୍ତି ନା, ଏତେ କମ୍ ମସଲା। ମୋତେ କମ୍ ମସଲା ହିଁ ଭଲ ଲାଗେ, ଆଉ କମ୍ ମସଲାରେ ଆମେ କରିବା ବି ଦରକାର। ତ ଟିକେ ମିକ୍ସ କରି ଆମେ ତାକୁ ଛାଡ଼ିଦେବା। କିଛି ସମୟ ଛାଡ଼ିଦେବା। ଦେଖିବା, ତାର ତେଲଟା ଯେତେବେଳେ ଜରି ଆସିବ କି ତେଲଟା ଯେତେବେଳେ ଉପରକୁ ଉଠି ଆସିବ, ସେତେବେଳେ ଆମେ ଜାଣିବା ଯେ ଆମର ମସଲାଟି ହେଇଗଲା। ପ୍ରାୟତଃ ମୋର ମସଲା ହେଇ ଆସିଲାଣି ଅଧାରୁ ଅଧିକ। ମୁଁ ଟମାଟୋ ଏବେ ପକାଇଥିଲି। ଟମାଟୋ ପକାଇକି ଛାଡ଼ିଦେବା କିଛି ସମୟ। ହଁ, ଆପଣ ପ୍ରଥମେ ଲୁଣ ହଳଦୀ ପକାଇ ସିଝେଇଥିଲେ, ତାପରେ ଟିକେ ପିଆଜରେ ଲୁଣ ପଡ଼ିଛି, ସେଇ ଅନୁସାରେ ଆପଣ ଲୁଣଟା ଦେଖିକି ପକାଇବେ, ବୁଝିପାରୁଛନ୍ତି? ତାପରେ ମୁଁ ହଳଦୀ ପକାଇ ନଥିଲି। ଲୁଣ ହଳଦୀ ପକାଇ ଗୋଳେଇ ଦେବା। ଗୋଳେଇ ଦେଲା ପରେ କିଛି ସମୟ ପରେ ସେଟା କ'ଣ ହେବ? ହେଇଯିବ। କିଛି ସମୟ ଆମେ ଛାଡ଼ିଦେବା, ତା ଭିତରେ ଆମେ ଟିକେ କଥା ହେଇଯିବା। ଦେଖନ୍ତୁ, ଆସିଗଲାଣି, କଲର୍ ଚେଞ୍ଜ ହେଇଗଲାଣି ମସଲାର। ଆଉ ଟିକେ ଚେଞ୍ଜ ହେବ। ଆମେ ଆଉ ଟିକେ ୱେଟ୍ କରିବା, ଆଉ ଟିକେ ପାଣି ଦେବା। ତଳେ ଯେମିତି ନ ଲାଗିବ, ଆମେ ସେଇ ସେମିତି କରିବା। ତ ଠିକ୍ ଅଛି, ଦେଖନ୍ତୁ, ମସଲା ତଥାପି ହେଇ ଆସିଲାଣି। ଏବେ ଆହୁରି ଟିକେ, ଆଉ ଟିକେ ହେବ। ମୁଁ କ'ଣ କରିବି ବର୍ତ୍ତମାନ? ହଁ, ମୋତେ ଭଲ ଲାଗେ ପାଉଚ୍ ବାଲା ମସଲା କି ବହୁତ ବଡ଼ ମସଲା ମୋତେ ପସନ୍ଦ ନାହିଁ। ମୁଁ ଛୋଟ ମସଲା ଆଣେ। ଆଉ ଛୋଟ, ଆପଣ ଥରେ କରିକି ଦେଖନ୍ତୁ, ଛୋଟ ମସଲାର ଟେଷ୍ଟ ହିଁ ଅଲଗା ଆସିବ। ମୁଁ ଧନିଆ ମସଲା ପକାଇଲି। ଆପଣଙ୍କ ପାଖରେ ଚିକେନ୍ ମସଲା ଥିବ ଯଦି ଆପଣ ଆଡ଼୍ କରିପାରନ୍ତି, ନାଇଁ ତ ଓକେ, ଚଳିବ, କିଛି ଅସୁବିଧା ନାହିଁ। ୱିଦାଉଟ୍ ମସଲାରେ ଆମେ କରିବା, ଭଲ ଲାଗିବ। ଥରେ କରିକି ଦେଖନ୍ତୁ, ଭଲ ଲାଗିବ। ମୁଁ ଗୋଳେଇ ଦେଲି, ମିକ୍ସ କରିଦେଲି। ଅଳ୍ପ ସମୟ ଛାଡ଼ିବାକୁ ଦେବ, କାହିଁକିନା ମସଲାଟା ଆମେ ଯଦି ଅଧିକ କଷିଦେବା ନା, ତା'ର ପିତା ଅଂଶଟା ଆସିଯିବ, ବୁଝିପାରୁଛନ୍ତି ତ? ଆମେ ଅଳ୍ପ କଷିବା। କଷି ସାରିଲା ପରେ ମୁଁ ସିଝା ଆଳୁ ରଖିଥିଲି, ଆପଣଙ୍କୁ କହିଥିଲି ନା, ସେତେବେଳେ ଛୋଟ ଛୋଟ ପିସ୍ କରି ମୁଁ ତାକୁ ଟିକେ ପକାଇଥିଲି। ପକାଇକି ଆପଣ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଟିକେ ୱେଟ୍ କରିବେ। ମୁଁ ରଖିଥିଲି ମଞ୍ଜା ସିଝେଇକି, ତାକୁ ଏବେ ଆଡ଼୍ କରିଦେଲି। ତା ଭିତରେ ମଞ୍ଜା ଆଡ଼୍ କରିଦେଲି। ଦେଖନ୍ତୁ, ମୋର ପାଖାପାଖି ହେଇ ଆସିଲାଣି, ହେଇ ଆସିଲାଣି। ମୁଁ କ'ଣ କରିବି ନା, ଏବେ ମୁଁ ତାକୁ ଗୋଳେଇ ଦେବି ଭଲସେ, ଟିକେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ସେଇ ସମୟ ଭିତରେ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି କି ବେସିକାଲି ଦେଖିବାକୁ ଗଲେ ଲୋକମାନେ ଏସବୁ ଆଉ ଖାଇବାକୁ ପସନ୍ଦ କରୁନାହାନ୍ତି। Pizza, burger, different different type of Chinese food ବା ଖାଇବାକୁ ପସନ୍ଦ କରୁଛନ୍ତି, ଯେଉଁଟାକି ଆମ ଦେହ ପାଇଁ ଭଲ ନୁହେଁ, ଜମାରୁ ବି ଭଲ ନୁହେଁ। ମୁଁ ବି ଖାଏ, ଏମିତି ନୁହେଁ କି ମୁଁ ଖାଏନି। ମୁଁ ବି ଖାଏ, ବଟ୍ ଲିମିଟ୍ ଅନୁସାରେ ଖାଏ। ଆଉ ସବୁ ଜିନିଷ ମୋତେ ଲାଗେ କି ମୁଁ ସବୁ ଜିନିଷ ଏକ୍ସପ୍ଲୋର୍ କରିବା ଦରକାର। ଯେତେ ବି ଡିଫରେଣ୍ଟ ଟାଇପ୍ର ଆମର ଓଡ଼ିଆ ଖାଇବା ଅଛି, ତ ଆମେ ସବୁ ଟ୍ରାଏ କରିବା ଦରକାର। ଦେଖିବା କ'ଣ ହେଉଛି, କିଛି ଅସୁବିଧା ନାହିଁ। ଖାଇବାରେ କେବେ ଭଲ ମନ୍ଦ ବାରିବେନି। ତ ଦେଖନ୍ତୁ, ମୁଁ ଟିକେ ମିକ୍ସ କରିଦେଲି। ମିକ୍ସ କଲା ପରେ ମୁଁ ଏବେ କ'ଣ କରିବି ନା, ମୋର ପାଖାପାଖି ହେଇସାରିଲାଣି। ଏବେ ମୁଁ ତାକୁ ଟିକେ ଘୋଡ଼େଇ ଦେବି, ଘୋଡ଼େଇ ଦେବି। ପାଣି ଦେଲି, ପାଣି ଦେଇକି ଘୋଡ଼େଇ ଦେବି, କାହିଁକିନା ପାଣି ଯଦି ନଦେବି ମୁଁ କାଳେ ବାଇଚାନ୍ସ ତଳେ ଲାଗିଯିବ। ତ ମୁଁ ଘୋଡ଼େଇ ଦେବି ଏବେ। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ମୁଁ ଭୁଲି ଯାଇଛି ଆର ଗୋଟେ କ୍ଲିପ୍ ନେବା ପାଇଁ। ଦେଖନ୍ତୁ, ମୁଁ ଘୋଡ଼େଇ ସାରି କାଢ଼ିଲା ପରେ ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି ଆଉ ମଞ୍ଜାଟା ବି ଆମର ହେଇ ଆସିଲାଣି। ତାପରେ ମୁଁ ଏବେ କ'ଣ କରିବି ନା, ଟିକେ ମିକ୍ସ କରିଦେବି। ମିକ୍ସ କଲା ପରେ ଟିକେ ଗରମ ମସଲା ଆଡ଼୍ କରିବି। ଗରମ ମସଲାଟା ଆଡ଼୍ କରିଦେବି। ତାପରେ ଟିକେ ଆଉ ଟିକେ ଘୋଡ଼େଇ ଦେଲି ମୁଁ। ତାପରେ ଦେଖନ୍ତୁ, ମୋର ପୁରା ହେଇଗଲା, ଏବେ ହେଇ ଆସିଲାଣି। ତାପରେ ଦେଖନ୍ତୁ, ଆପଣଙ୍କର ହେଇଗଲା ମଞ୍ଜା ତରକାରୀ। Thank you. ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.